ହଠାତ୍ କି ମ୍ୟାଚ୍ ଆରମ୍ଭ ହେଲା ବାଜି ରାଉତ କପ୍ ସମସ୍ତଙ୍କ ମନକୁ ଛୁଇଁଛି। ଯେଉଁ ଫୁଟବଲ ପ୍ରେମୀମାନେ ଅଛନ୍ତି, ଯେଉଁମାନେ ଫୁଟବଲ ଖେଳିବା ପାଇଁ ଉତ୍ସାହ ଅଛନ୍ତି, ଯୁବକମାନେ ଫୁଟବଲ ଦେଖିବା ପାଇଁ ଯେଉଁମାନେ ପ୍ରାୟ ଲୋକ, ମୁଁ ବି କ୍ରିକେଟିୟର ଲେକିନ୍ ଫୁଟବଲ ଦେଖିବା ପାଇଁ ସମସ୍ତଙ୍କୁ ଆଗ୍ରହ ଥାଏ। ଯେତେବେଳେ ଭଲ ଭଲ ଫୁଟବଲ ମ୍ୟାଚ୍ ପଡ଼େ ସମସ୍ତେ ଦେଖନ୍ତି। ଏଣୁ ଅନୁଗୁଳରେ ସମସ୍ତେ ଆଜି କାମଧନ୍ଦା ଛାଡ଼ି ଦେଖୁଛନ୍ତି କେତେ ଜନସମାଗମ, ସମସ୍ତେ ଉତ୍ସାହ ଅଛି। ବାଜି ରାଉତ ମୁଁ କହି ଏଇଟା ଗୋଟେ ବାଜି ରାଉତ କପ୍ର ସଫଳ, ମାନେ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ସଫଳ ହେବାକୁ ଯାଉଛି। ଯେଉଁମାନଙ୍କ ପାଇଁ କରାଯାଇଥିଲା, ଯେଉଁ ଯୁବକମାନେ ସ୍କୁଲର ଛୁଆମାନଙ୍କୁ ଉତ୍ସାହ ଅଛି ଦେଖିକି ବାହାରିବେ ଏବଂ ଆଗାମୀ ଦିନ ନୂଆ ଫୁଟବଲ ପ୍ଲେୟାର ହେବେ, ସେ ଆଜି ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଛି। ଛଅ ତାରିଖ ମ୍ୟାଚ୍ ଅଛି, ରବିବାର ଦିନ, ଦିନ 11ଟାରୁ ଗୋଟେ, 2ଟାରୁ 4ଟା, 2ଟା ସେମିଫାଇନାଲ୍ ହେବ। ସମସ୍ତଙ୍କୁ ମୋର ନିବେଦନ ରହୁଛି, ସମସ୍ତେ ଆସିକି ଆକୁ ପୂର୍ଣ୍ଣ ସହଯୋଗ କରନ୍ତୁ, ସମ୍ପୂର୍ଣ୍ଣ ମାପରେ ଆକୁ ଉପଭୋଗ କରନ୍ତୁ। ପ୍ରତାପ ଚନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ, ଅନୁଗୁଳ ଜିଲ୍ଲା କ୍ରିକେଟ ଆସନ ସଭାପତି, ଓସିଏ ଓଡ଼ିଶା କ୍ରିକେଟ ଆସନ ଆପେକ୍ଷ ମେମ୍ବର ବାଜି ରାଉତ, ତାଙ୍କ ନାଁରେ ଇଏ ଗୋଟେ ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ ଅନୁଗୁଳ ଆଉ ଅନୁଗୁଳ ଜିଲ୍ଲାରେ, ଢେଙ୍କାନାଳ ଅନୁଗୁଳ ଚାଲିଥିବେ ତିନୋଟି ଜାଗାରେ। ଢେଙ୍କାନାଳ ଷ୍ଟାଡିୟମରେ ଆଜି ଓପନିଂ ହେଇଛି, କେନ୍ଦ୍ରମନ୍ତ୍ରୀ ଆମର ଯିଏ ଅନୁଗୁଳର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ତାକୁ ଉଦ୍ଘାଟନ କରିଛନ୍ତି। କାଲି ଅନୁଗୁଳରେ ଅଛି ମ୍ୟାଚ୍, କ୍ୱାର୍ଟର ଫାଇନାଲ୍ ତିନୋଟି ଅଛି, ଛଅ ତାରିଖ ସେମିଫାଇନାଲ୍ ଦୁଇଟି ଯାକ ଅଛି, ଆଉ ତାଳଚେରରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଅଛି 7 ତାରିଖ, ଆଉ 8 ତାରିଖ ଅଛି ଫାଇନାଲ୍। ତେଣୁ ଏଇଟା ଆମ ଅନୁଗୁଳ ଆଉ ଢେଙ୍କାନାଳ ପାଇଁ ଏଇଟା ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଯେ ବହୁତ ଦିନ ପରେ ମୁଁ ଭାବୁଛି 25 ବର୍ଷ ପରେ ଗୋଟେ ଅଲ୍ ଇଣ୍ଡିଆ ସ୍ତରରେ ଯେଉଁଟାକି ନାମୀ ନାମୀ ପ୍ଲେୟାର ଗୋଆ, କେରଳ, ଦିଲ୍ଲୀ, ହାଇଦ୍ରାବାଦ, ଆମର ମୋହନା ଷ୍ଟାଡିୟମ ୱେଷ୍ଟବେଙ୍ଗଲ, ଆମର ରାଜସ୍ଥାନ, ବମ୍ବେ, ଓଡ଼ିଶା, ସବୁ ଟିମ୍ ଯେଉଁଗୁଡ଼ିକ ନାମୀ ନାମୀ ପ୍ଲେୟାର, ସେଥିରେ ବି ମଧ୍ୟ ଭାରତ ବାହାରୁ ବି ପ୍ଲେୟାର ଅଛନ୍ତି। କିନ୍ତୁ ଆମ ସୌଭାଗ୍ୟ ଯେ ଆମ ଅନୁଗୁଳ ଜିଲ୍ଲାରେ ଆମ ଅନୁଗୁଳର ସମସ୍ତେ ଦେଖିପାରିବେ, ସେ ପ୍ଲେୟାରଙ୍କ ଖେଳ ଉପଭୋଗ କରିପାରିବେ। ଯେଉଁ ଫୁଟବଲ ପ୍ଲେୟାରମାନେ ଆକୁ ଯେଉଁମାନେ ଛୋଟ ଛୋଟ ପିଲାମାନେ ଶିଖୁଛନ୍ତି ବା ଆମର ଅନୁଗୁଳ ଜିଲ୍ଲାରେ କିଛି ପ୍ଲେୟାର ଅଛନ୍ତି, ସେମାନେ ବି ଏଠୁ କିଛି ଶିଖିକି ଗ୍ରହଣୀୟ କରିବେ, ଯେ ଆଗକୁ ଆହୁରି ଭଲ ଖେଳିବେ। ତେଣୁ ଏ ଗୋଟେ ପ୍ରୟାସ ଯେ ହେଇଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଯେ ଆମ ଓଡ଼ିଶା ଯେଉଁ ତାଙ୍କ ତରଫରୁ ଇଏ ହେଇଛି, ଆମେ ଓଡ଼ିଆ ଇଏ ତରଫରୁ ଇଏ ଗୋଟେ ପ୍ରୟାସ କରାଯାଇଛି, ମାନେ ଜନସାଧାରଣଙ୍କୁ ଏବଂ ଫୁଟବଲ ପ୍ଲେୟାରମାନେ କେମିତି ଏହାକୁ ଉପଭୋଗ କରିବେ ଅନୁଗୁଳ ଜିଲ୍ଲାର ଏବଂ ଢେଙ୍କାନାଳ ଅନୁଗୁଳର। ତେଣୁ ଗୋଟେ ସୁନ୍ଦର ପ୍ରୟାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଚୋବେଜୀ ଯିଏ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି ଫୁଟବଲର, ତାଙ୍କୁ ଧନ୍ୟବାଦ ଦେବି ଯେ ଅନୁଗୁଳ ଆଉ ଢେଙ୍କାନାଳ ପ୍ରତି ତାଙ୍କର ଏଇଟା ଗୋଟେ ସହାନୁଭୂତି ରହିଲା, ଯେ ସେ ଏମିତି ଗୋଟେ ଫୁଟବଲ ଆଣିକି ଏଠି ଦେଇପାରିଛନ୍ତି ଏବଂ ଆମେ ତାକୁ ଉପଭୋଗ କରିବା ପାଇଁ କାଲି ଅନୁଗୁଳରେ ଆରମ୍ଭ ହେଉଛି। ଜିଲ୍ଲା ପ୍ରଶାସନର ପୁରା ସାହାଯ୍ୟ ସହଯୋଗ ରହିଛି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ମଧ୍ୟ ଦିନରାତି ରହିକି କେମିତି ଭଲ ଖେଳ ହେବ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତେ ଅନୁଗୁଳ ଜନସାଧାରଣ ସମସ୍ତଙ୍କର ସହଯୋଗ ରହିଛି। ଜିଲ୍ଲା କ୍ରିକେଟ ଆସନ ବି ପୁରା ଏଇଟା ଜିଲ୍ଲା କ୍ରିକେଟ ଆସନ ପଡ଼ିଆ, କିନ୍ତୁ ଏଠି ଜିଲ୍ଲା କ୍ରିକେଟ ଆସନ ବି ସମସ୍ତ ପ୍ଲେୟାର, ସମସ୍ତ କର୍ମକର୍ତ୍ତା ସମସ୍ତେ ଏଠି ଲାଗିଛନ୍ତି। ଅନୁଗୁଳ ପ୍ରାୟ ଲୋକ ବିଭିନ୍ନ ସଂସ୍ଥାରୁ ଆସିକି ସହଯୋଗ କରୁଛନ୍ତି, ଯେ ଭଲ ଟୁର୍ଣ୍ଣାମେଣ୍ଟ ଆସିଛି ଗୋଟେ ବାଜି ରାଉତ କପ୍, ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ଗର୍ବର କଥା। ତେଣୁ ଏ ଟୁର୍ଣ୍ଣାମେଣ୍ଟ ଆଗକୁ ଆହୁରି ଭଲ ହେଉ, କାଲି ଅନୁଗୁଳରେ ଅଛି, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆସିକି ତାକୁ ଉପଭୋଗ କରନ୍ତୁ, ଏ ଖେଳରୁ କିଛି ଶିଖନ୍ତୁ ଏବଂ ବାହାରୁ ଯେଉଁ ପ୍ଲେୟାର ଆସୁଛନ୍ତି, ବିଦେଶୀ ବି ଅଛନ୍ତି, ଆମ ଭାରତରେ ସର୍ବଭାରତୀୟ ସ୍ତରରେ ଭଲ ଭଲ ପ୍ଲେୟାର ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହ କରନ୍ତୁ, ସେମାନେ